Who did it? ନିଷ୍ଠା ଖାଇବ ବିନା ଗରମ ଅଛି ଗରମ ଅଛି ରଖିଦିଅ ସୁ ଡାକିଛି ସୁ ଡାକିଛି ଏଠି ବଚିବା ଖାଇବ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ
कोटु आसला ए निष्ठार पाउजी गोडा केडा तुम गोडा कोडा निष्ठा ना तुम हातो हातो तुम मुंडो तुम कानो तुम नाको तुम पेटो थंडा लगी किए पिंधि ଅରୁଆ ଚାଳକୁ ପାଣିରେ ବତୁରେଇ ଦେଇଥିଲି ତାକୁ ଗ୍ରାଇଣ୍ଡିଂ କରିଦେବା ଏଥିରେ କ'ଣ କ'ଣ ସବୁ ପକେଇଲେ କହିଲୁ ଏଥିରେ ଚାଉଳ ଚାଉଳ ଗୁଣ୍ଡ ଚାଉଳକୁ ଆମେ ପହିଲେ ପ୍ରଥମେ ପାଣି ଦେଇକି ଟିକେ ଅଧିକ ବଟର କରିଦେଇଥିଲୁ ତ ସେଥିପାଇଁ ଏଥିରେ ଅମୁଲ ପକେଇଲୁ ଆମ ପାଖରେ ଅମୁଲ ଥିଲା କ୍ଷୀର ନଥିଲା ତେଣୁ ଅମୁଲ ୟୁଜ୍ କଲୁ ତାପରେ ଏଥିରେ ଆମେ ଚିନି ଦେଲୁ ଆଉ ମଇଦା ପାଣି ଯିବ ପାଣି ଗରମ ପାଣି ଦେଇଦେବା ନହେଲେ ଟିକେ ତେଲ ଏଡ଼୍ କଲି ଯାହାକି ପିଠାଟାକୁ କ୍ରିସ୍ପି ବନେଇଦେବ ଏ ପିଠା ହେଉଛି କ'ଣ ରସ୍କି ପିଠା ପ୍ରଥମ ଥର ପାଇଁ ମୁଁ ଘରେ ଟ୍ରାଏ କରୁଛି ୟୁଟ୍ୟୁବରୁ ଦେଖିବା ଆଜିର ଏକ୍ସପେରିମେଣ୍ଟ କ'ଣ ହେଉଛି ନିଷ୍ଠା ପାଇଁ ପୁଣି ଏକ ପିଠାର ସୁରୁଆତ ଲୁଣ କିଛି ଦେଇଦେବା ସୁଜି ମିତା ଭଲ ଲାଗୁନି ମୋତେ ଟିକେ ଦେବୁନି ଦେ ଟିକେ ମୋତେ ରସ୍କି ପିଠା ତିଆରି ହେବା ପାଇଁ ଆମେ ପ୍ରଥମେ ତେଲ ଗରମ କରିଛୁ ଗରମରେ ଆମ ଇନ୍ଷ୍ଟ୍ରୁମେଣ୍ଟକୁ ପକେଇ ପୁରା ଗରମ କରିବୁ ଇଏ ଯେତେ ଗରମ ହେବ ସେତେ ଜଲ୍ଦି ହେବ ନିଷ୍ଠାମା ତୁମେ ବି ରୋଷେଇ କରିବ କି ବହୁତ ଟାଇମ ଟାଇମ ତ ନିଏନି ବଟ୍ ମେହନତ ଅଧିକ ନା ଛାଡ଼ିବା ଷ୍ଟେନ୍ଲେସ୍ ଷ୍ଟିଲ୍ ହେଇଥିଲା ଠିକ ଖୁସି ପୁରା ଖୁସି ହେଲା ନା
ଭୁରେ ଏଇ ଏଇ ଏ